ଆଉ ମୋତେ ବହୁତ ଲିପଷ୍ଟିକ୍ ବହୁତ ପସନ୍ଦ ହେଲେ କି ସେ ମାନେ ଗୋଟେ ଥର ମୋ ପାଇଁ ଲିପଷ୍ଟିକ୍ କିଣିକି ଆଣିକି ଦେଇଥିଲେ, ସେଇଟା ମୁଁ ଏବେ ପର୍ଯ୍ୟନ୍ତ ସେ ଜିନିଷକୁ ରଖିଛି। ଯେହେତୁ ମୁଁ ତାକୁ ଭଲ ପାଉଥିଲି, ତା'ର ବି ଗୋଟେ ମାନେ ଦେଖନ୍ତୁ ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡ ପାଇଁ କରେ, ବଟ୍ ଯେହେତୁ ସିଏ କିଛି ୱାର୍କ କରୁନଥିଲା ତ ତା'ର ବି ଗୋଟେ ୱିଶ୍ ଥିବାର କି ଦୀପିକା ମୁଁ ଏଠି ଯିବି, ଏମିତି ବସିବି, ଏମିତି ଖାଇବି, ତା'ର ଗୋଟେ ବଡ଼ ବଡ଼ ୱିଶ୍ ଥିଲା। ସେ ୱିଶ୍ ଯାକ ତ ଏମିତି ନାହିଁ କି ଖାଲି ଗୋଟେ ହଜବେଣ୍ଡ ଗୋଟେ ୱାଇଫ୍ ପାଇଁ କରିପାରିବ, କ'ଣ ୱାଇଫ୍ କ'ଣ ହଜବେଣ୍ଡ ପାଇଁ କରିପାରିବନି, ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ କାହିଁ କରିପାରିବନି। ଯେହେତୁ ଦୁଇ ଜଣ ଭଲ ପାଉଥିଲୁ ତ ଦୁଇ ଜଣ, ଯେହେତୁ ମୁଁ ଭାବିଲି କି ନାଇଁ ସିଏ ଯେତେବେଳେ ସିଏ ୱାର୍କ କରିବ ସେ ସେତେବେଳେ ମୋ ପାଇଁ ଖର୍ଚ୍ଚ କରିବ, ଏବେ ମୁଁ ତ ୱାର୍କ କରୁଛି, ମୁଁ ତା ପାଇଁ ଏବେ ଯେହେତୁ ସେ ମୋ ମାନେ ମୁଁ ତାକୁ ଭଲ ପାଉଥିଲି ସେ ଜିନିଷ ମୁଁ କରି, ବଟ୍ ମୁଁ ଏ ଜିନିଷ କହିବାକୁ ଏ ଜିନିଷ ମୁଁ ଚାହୁଁନଥିଲି, ବଟ୍ ଦିନେଶ ମୋତେ ବାଧ୍ୟ କରୁଛି କି ବାହାରକୁ ଏ ଜିନିଷଟା ମାନେ ପଦାକୁ ବାହାର କରିବା ପାଇଁ, ଯେହେତୁ ମିଛ ସତ ସବୁ କହୁଛି ସେଥିଯୋଗୁଁରୁ ମୁଁ ତ କେବେ ଚାହିଁନି କି ତା'ର ଇମେଜ୍ ଖରାପ କରିବା ପାଇଁ କି ତା'ର କ୍ୟାରିୟର ବର୍ବାଦ କରିବା ପାଇଁ, ଏ ଜିନିଷ ତ କେବେ ଚାହିଁନି। ବଟ୍ ସିଏ ତାଙ୍କର ଫ୍ୟାମିଲି ସିଏ ଯେଉଁ ମିଛ ସତ ଯେଉଁ କହୁଛନ୍ତି ତା'ର ତା'ର ସତ୍ୟତାଟା କ'ଣ, ସେଇ ଜିନିଷଟା ହିଁ ବାହାର କୁ ମାନେ ଦେଖେଇବାକୁ ଚାହିଁଲି କି ତମ ରିଲେସନରେ ତମେ କେତେ ଟଙ୍କା ତାଙ୍କ ମୂଳେ ଖର୍ଚ୍ଚ କରୁଛ। ଆରାଉଣ୍ଡ ଆଜ୍ଞା 4,50,000 ଉପରେ ହିଁ ଯାଇଥିବ, କାହିଁକି ନା ଗୋଟେ ଗୋଟେ ଆପଣ ଜାଣିଥିବେ କି ଆପଣ ଯେମିତି 4,50,000 ଖର୍ଚ୍ଚ କରୁଛନ୍ତି ତା ଅପୋଜିଟ୍ରେ ଦିନେଶ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅପୋଜିଟ୍ରେ ଆଜ୍ଞା ସିଏ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ମାନେ ତାକୁ ମିଶିଥିଲି ମୋ ଘର ପାଖକୁ ଯେତେବେଳେ ସିଏ ଆସିକି ମୋତେ ପିକଅପ୍ କରିଥିଲା ତା'ର କାର୍ରେ, ବିଚ୍ ଫେଷ୍ଟିଭାଲ୍କୁ ଯାଇଥିଲି ସେଇ ଟାଇମ୍ରେ, ସିଏ ମାନେ ନର୍ମାଲି ଯେମିତି ଆଇସ୍କ୍ରିମ୍ ଏଇ ଜିନିଷ ସେ ଖର୍ଚ୍ଚ କରିଥିଲେ, ପ୍ଲସ୍ ନେକ୍ସଟ ଆଉ ଯେତେବେଳେ ଡେଟିଂରେ ଥିଲା ସେତେବେଳେ ସେ ମେଫେର ଯେତେବେଳେ ମୁଁ ଯାଇଥିଲୁ ସେତେବେଳେ ଆରାଉଣ୍ଡ 2,000 ଖର୍ଚ୍ଚ ମୋ ପାଇଁ କରିଥିଲେ। ନେକ୍ସଟ ଯେଉଁ ମାନେ କେବେ କେମିତି ଯଦି ଯଦି ସିଏ ମାନେ ତାକୁ କିଏ ଯଦି ତା'ର ପ୍ୟାରେଣ୍ଟସ୍ ହରକା କ'ଣ ଯଦି ଦେଇଥିବେ ସିଏ, ବଟ୍ ସେଇ ଟାଇମ୍ରେ ସିଏ ଆଇସ୍କ୍ରିମ୍ ଏଇ ଭଲ ମାନେ କ'ଣ କ'ଣ ଟିକେ ଏମିତି ଆଣିଦିଏ। ଆଉ ମୋତେ ବହୁତ ଲିପଷ୍ଟିକ୍ ବହୁତ ପସନ୍ଦ ହେଲେ କି ସିଏ ମାନେ ଗୋଟେ ଥର ମୋ ପାଇଁ ଲିପଷ୍ଟିକ୍ କିଣିକି ଆଣିକି ଦେଇଥିଲେ, ସେଇଟା ମୁଁ ଏବେ ପର୍ଯ୍ୟନ୍ତ ସେ ଜିନିଷକୁ ରଖିଛି। ନେକ୍ସଟ ଦେଖନ୍ତୁ, ମୁଁ ତା ପାଇଁ ସିଏ ତ କାମ କରୁନଥିଲା ତ ସବୁ, କାହିଁକିନା ମୁଁ ତ ବାହାରକୁ ମୋତେ ଯିବାକୁ ପଡ଼ୁଥିଲା କେମ ମାନେ ନ୍ୟୁଲି ମାନେ ମାର୍କେଟିଂ କରିବାକୁ ପଡ଼ୁଥିଲା, ଏବେ ତ ଏତେ ନିଡ୍ ପଡ଼ୁନି କାହିଁକିନା ବାଇ ଫୋନ୍ କଲେ ମୋ ପାଖକୁ ସାମାନ ପଳେଇ ଆସୁଛି। ଯେତେବେଳେ ମୁଁ ନୂଆ ଥିଲି ତ ମୋ ଉପରେ ସମସ୍ତେ ବିଶ୍ୱାସ ତ ଏତେ କରୁନଥିଲେ, ବିକଜ୍ ମୁଁ ବି ଗୋଟେ ଲେଡ଼ିଜ୍ଟା, କେଉଁଠି ହେରାଫେରି ହେଇଯିବ କ'ଣ ହେଇଯିବ।